ମହଲ ପୁରା ମସଗୁଲ ରହିଛି, ସମସ୍ତେ ନାଚ ଗୀତରେ ମସଗୁଲ ରହିଛନ୍ତି, ସେଲ୍ଫି ହେଉଛନ୍ତି, ପରସ୍ପରକୁ ଭେଟୁଛନ୍ତି, ସମସ୍ତେ ଖୁବ୍ ଏଞ୍ଜୟ କରୁଛନ୍ତି। ଖାସ କରିକି ଯେହେତୁ ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରିବେ, ନୂଆ ବର୍ଷକୁ ପାଳନ କରୁଛନ୍ତି, ଆମେ ଯିବା ପ୍ରତୀକ୍ଷା ନେବା ଲୋକମାନଙ୍କର, ସେମାନେ କେତେ ବର୍ତ୍ତମାନ ଅଛନ୍ତି ଖୁସିରେ ଏବଂ ସେମାନେ କେତେ ଏଞ୍ଜୟ କରୁଛନ୍ତି, ଏବଂ ଏଥିପାଇଁ ସେମାନଙ୍କର ମଧ୍ୟ ଆମେ ପ୍ରତୀକ୍ଷା ନେବା ପାଇଁ ଯିବା। ଯେହେତୁ ଲୋକମାନେ ଖାସ କରିକି ସେମାନେ ନୂଆ ବର୍ଷକୁ ସମସ୍ତେ ଉତ୍ସବ ବା ଜବରସ୍ତେ ଖୁସିରେ ଆନନ୍ଦ ସହିତ ମଧ୍ୟ ଏହାକୁ ପାଳନ କରୁଛନ୍ତି, କାହିଁକି ଯେହେତୁ ନୂଆ ବର୍ଷ ଦୁଇ ବର୍ଷ ଅର୍ଥାତ୍ ଯେଉଁ ଜିଓ ନେଟ୍ ସେଲିବ୍ରେସନ ରହିଛି ତାହା ଦୁଇ ବର୍ଷ ପରେ ମଧ୍ୟ ଫେରିଛି, ଏବଂ ଦୁଇ ବର୍ଷ ପରେ ଫେରିବା ପରେ ସେଥିପାଇଁ କଟକଣା ମଧ୍ୟ ଉଠୁଛି, ଅର୍ଥାତ୍ 2002 କଟକଣା ମଧ୍ୟ ରହିଥିଲା, କଟକଣାକୁ ମଧ୍ୟ କେହି ପାଳନ କରୁଥିଲେ, କିନ୍ତୁ କଟକଣାକୁ ସମସ୍ତେ ଜୋରଦାର କଳାକଡ଼ି ଭାବରେ ପାଳନ ହେଉଥିଲା, କିନ୍ତୁ ଚତୁର୍ଥର କଟକଣା ଉଠିଛି, ଏଥିପାଇଁ ସମସ୍ତେ ବର୍ତ୍ତମାନ ଏଞ୍ଜୟ କରୁଛନ୍ତି। ସବୁ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, ଖାସ କରିକି ବିଭିନ୍ନ କ୍ଲବ ଏବଂ ରେଷ୍ଟୁରାଣ୍ଟ ଏବଂ ବାରବାଟୀ ଷ୍ଟାଡିୟମ ଦେଖୁଥିବେ ଅଛନ୍ତି ଦର୍ଶକମାନଙ୍କ ପ୍ରତୀକ୍ଷା ନେବା। ଯେହେତୁ ଦୁଇ ବର୍ଷ ପରେ ଫେରିଛି, ସମସ୍ତେ ଜିଓ ନେଟ୍କୁ ସେଲିବ୍ରେସନ କରୁଛନ୍ତି, କେମିତି ଏଞ୍ଜୟ କରୁଛନ୍ତି? ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। 2022 କଣ ସବୁ ସ୍ୱପ୍ନ ଛାଡିକି ପଳେଇଛି? 2022 କରୋନା ନ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଉ ସମସ୍ତଙ୍କ ଏଞ୍ଜୟ କରୁଛନ୍ତି, ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଯିବା, ଯେ ସେମାନେ କଣ ସବୁ କହୁଛନ୍ତି, କଣ କରୁଛନ୍ତି। ଭାଇ କେତେ ଖୁସି ଅଛନ୍ତି? 5000 ଟଙ୍କା ସମସ୍ତେ ଆସୁଛନ୍ତି, ଏଞ୍ଜୟ ମଧ୍ୟ କରୁଛନ୍ତି, ଏବେ ଆହୁରି ପ୍ରତିକ୍ରିୟା ନେବା, ସମସ୍ତେ କେତେ ଅଛନ୍ତି ଏବଂ ସମସ୍ତେ ଖୁସି କେତେ ଅଛନ୍ତି। ମ୍ୟାଡାମ କେତେ କେତେ ଖୁସି ଅଛନ୍ତି, କେତେ ଏଞ୍ଜୟ କରୁଛନ୍ତି? ବହୁତ ମଜା ଲାଗୁଛି, ବହୁତ ମସ୍ତି କରୁଛୁ ଆମେ, ବହୁତ ସୁନ୍ଦର ଲାଗୁଛି, ଆଉ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ ଅଛି। 2 ବର୍ଷ ପରେ ଫେରିଛି, ସମସ୍ତେ ଫ୍ୟାମିଲି ଫ୍ରେଣ୍ଡ ସହିତ ଏଞ୍ଜୟ କରୁଛନ୍ତି, ଏ ଏଞ୍ଜୟମେଣ୍ଟ 2 ବର୍ଷ ପରେ ଫେରିବା ପରେ କେମିତି ଲାଗେ? 2 ବର୍ଷ ପରେ ଯେହେତୁ ଏଞ୍ଜୟ କରୁଛୁ ମାନେ ଏଇଟା ବହୁତ ଖୁସିର କଥା, ବହୁତ ଭଲ ଲାଗୁଛି, ବହୁତ କିଛି ଭଲ ଲାଗେ ମଧ୍ୟ କରୁଛନ୍ତି। ମ୍ୟାଡାମ କେତେ ଖୁସି ଅଛନ୍ତି, ଯେହେତୁ 2 ବର୍ଷ ପରେ ଫେରିଛି, ସମସ୍ତେ ଏଞ୍ଜୟ କରୁଛନ୍ତି, ଆପଣ ବି ଏଞ୍ଜୟ କରୁଛନ୍ତି, କେମିତି ଏଞ୍ଜୟ କଲେଣି, କଣ ସବୁ ସ୍ମୃତି ବା ସ୍ୱପ୍ନ ଛାଡ଼ିଛନ୍ତି 2022? ସମସ୍ତେ ଏମିତି ପାର୍ଟି ଫାର୍ଟି ଏଞ୍ଜୟ କରନ୍ତୁ, ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାହାରକୁ ବି